गोत्रमिन्द्राणि मे रक्षेत् परशु मे रक्ष्य चण्डिके पुत्रान् रक्षेन् महालक्ष्मी भार्या रक्षेतु भैरवी। ଅର୍ଥାତ୍ ଇନ୍ଦ୍ରାଣୀ ଦେବୀ ମୋର ଗୋତ୍ର, ଚଣ୍ଡିକା ଦେବୀ ମୋର ପଶୁ, ମହାଲକ୍ଷ୍ମୀ ଦେବୀ ମୋର ପୁତ୍ରମାନଙ୍କୁ ଏବଂ ଭୈରବୀ ଦେବୀ ମୋର ଭାର୍ଯ୍ୟାକୁ ରକ୍ଷା କରନ୍ତୁ। पन्था न सुपन्था रक्ष्मे मार्गक्षेमङ्करी तथा राजद्वारे महालक्ष्मी विजयं सर्वतं स्तं रक्षाहीन तु जगतानं वर्जितं कवचेन तु तत्सर्व रक्ष मे देवी जयन्ती पापनाशिनी। पादमेकं न गच्छेतु यदि छेत्सु भ्रमाद्वान् कवेचानं वृत्यं नित्यं यत्र यत्रैव गच्छति तत्र तत्रार्थलाभश्चं विजयं सर्वकामिकं जं जं चिन्तयते कामं तं तं प्राप्नोति निश्चितं। परम ऐश्वर्यमतुलं प्राप्स्यते भूतले पुमान् निर्भयं जायते मर्त्यं संग्रामे सुपराजितं त्रैलोक्ये तु भवेत् ପୂଜ୍ୟं କବଚାନାବୃतं ପୁମାନ୍। ଧନେଶ୍ୱରୀ ମୋର ଧନକୁ, କୁମାରୀ ଦେବୀ ମୋର କନ୍ୟାକୁ, ସୁପନ୍ଥା ଦେବୀ ମୋର ଜୀବନର ପଥକୁ, କ୍ଷେମଙ୍କରୀ ମୋର ମାର୍ଗକୁ ରକ୍ଷା କରନ୍ତୁ। ମହାଲକ୍ଷ୍ମୀ ରାଜଦ୍ୱାରରେ ଏବଂ ବିଜୟା ସବୁଠାରେ ରହି ମୋତେ ରକ୍ଷା କରନ୍ତୁ। ଯେଉଁ ସମସ୍ତ ସ୍ଥାନ ରକ୍ଷାହୀନ ଏବଂ କବଚ ରହିତ ଅଛି, ହେ ପାପନାଶିନୀ ଜୟନ୍ତୀ ଦେବୀ, ଆପଣ ମୋତେ ସେହି ସମସ୍ତ ସ୍ଥାନରୁ ରକ୍ଷା କରନ୍ତୁ। ଏହି ସର୍ବ ରକ୍ଷା କରି ପୁଣ୍ୟ କବଚ ପ୍ରତ୍ୟହ ପାଠ କରିବା ବିଧେୟ ଅଟେ। ଇଦं ତୁ ଦେବ୍ୟା କବଚं ଦେବନାମପି ଦୁର୍ଲଭଂ ଯତ୍ପଠେତ୍ ପ୍ରୟତଂ ନିତ୍ୟଂ ତ୍ରିସନ୍ଧ୍ୟା ଶ୍ରଦ୍ଧୟାଂ ନିତ୍ୟଂ। ହେ ବିପ୍ରଶ୍ରେଷ୍ଠ ମାର୍କଣ୍ଡେୟ, ତୁମ୍ଭେ ଏହି ରହସ୍ୟ ମୋଠାରୁ ଶୁଣିଲ। ଯଦି ନିଜର ଶୁଭକାମନା କର, ତେବେ ଏହି କବଚ ନ ପଢ଼ି ଗୋଟିଏ ମାତ୍ର ଗୋଟିଏ ପଦ ମାତ୍ର ଗମନ କରିବ ନାହିଁ। दैविकहळं भवेत्तस्यं त्रैलोक्येष्वपराजितं जीवद्वर्षं शतः सङ्ग्राममृत्युविवर्जितं नश्यन्ति व्याधयं सर्वं ग्लुताविस्फोटदायकं ସ୍ଥାବରଂ ଜଙ୍ଗମ ଚୈବଂ କୃତ୍ରିମଂ ଚାପି ଯଦ୍ବିଷଂ। ପ୍ରତିଦିନ କବଚ ପାଠ କରି ଯେଉଁ ଯେଉଁ ସ୍ଥାନକୁ ଯିବ, ସେହି ସେହି ସ୍ଥାନରେ ସବୁବେଳେ ଅର୍ଥ ଏବଂ ବିଜୟ ଲାଭ କରିବ। କବଚ ପାଠ ଶେଷରେ ଯାହା କାମନା କରିବ, ତାହା ନିଶ୍ଚିନ୍ତରେ ପ୍ରାପ୍ତ ହେବ ଏବଂ ପୃଥିବୀରେ ଅତୁଳ ଐଶ୍ୱର୍ଯ୍ୟ ଲାଭ କରିବ। ଅଭିଚାରାଣି ସର୍ବାଣି ମନ୍ତ୍ରତନ୍ତ୍ରାଣି ଭୂତଳେ ଭୂଚରା ଖେଚରାଶ୍ଚୈବଂ ସହ ଜଳଜାଶ୍ଚଂ ପଦେଶିକାଂ ସହଜା କୁଜଳା ମାଳା ଡାକିନୀ ଶାକିନୀ ତଥା ଅନ୍ତରୀକ୍ଷଂ ଚରା ଘୋରା ଡାକିନୀଶ୍ଚଂ ମହାବଳା ଗ୍ରହଭୂତଂ ପିଶାଚାଶ୍ଚଂ ଯକ୍ଷ ଗନ୍ଧର୍ବ ରାକ୍ଷସଂ ବ୍ରହ୍ମ ରାକ୍ଷସ ବେତାଳଂ କୁଷ୍ମାଣ୍ଡାଂ ଭୈରବାଦୟଂ। କବଚ ପାଠ ଜୀବନର ସଂଗ୍ରାମରେ ନିର୍ଭୟ ଏବଂ ଅପରାଜିତ ହୁଏ ଏବଂ କବଚ ଆବୃତ ବ୍ୟକ୍ତି ତ୍ରିଜଗତରେ ପୂଜା ପାଏ। ଏହି ଦେବୀ କବଚ ଦେବତାମାନଙ୍କ ମଧ୍ୟରେ ଦୁର୍ଲଭ। ଯିଏ ଶବ୍ଦ ଶ୍ରଦ୍ଧା ଭାବରେ ପ୍ରତିଦିନ ତ୍ରିସନ୍ଧ୍ୟା, ଅର୍ଥାତ୍ ପ୍ରାତଃ, ମଧ୍ୟାହ୍ନ ଏବଂ ସନ୍ଧ୍ୟା କାଳରେ ଏହା ପାଠ କରେ, ସେ ଦୈବୀ ସମ୍ପଦ ଲାଭ କରେ ଏବଂ ତ୍ରିଭୁବନରେ ଅପରାଜିତ ହୁଏ ଏବଂ ଅପମୃତ୍ୟୁ ବର୍ଜିତ ହୋଇ ସମ୍ପୂର୍ଣ୍ଣ 100 ବର୍ଷ ଜୀବିତ ରହେ। ନଶ୍ୟନ୍ତି ଦର୍ଶନାତସ୍ୟଂ କବଚେ ହୃଦि ସଂସ୍ଥିତେ ମାନନୁତି ହୃଦ୍ରାଜ୍ଞଂ ସ୍ତଜୋ ବୃଦ୍ଧି କରୋପରମ୍। ବିସ୍ଫୋଟ କରି ବ୍ୟାଧି ସ୍ତବର ସମସ୍ତ ସ୍ଥାବର ଜଙ୍ଗମ ଏବଂ କୃତ୍ରିମ ବେଶ ଦେବୀ କବଚ ପାଠ କର କୌଣସି ଅନିଷ୍ଟ କରିପାରେ ନାହିଁ। ଯଶସା ବର୍ଦ୍ଧତେ ସ୍ତୋପି କୀର୍ତ୍ତିମଣ୍ଡିତ ଭୂତଳେ ଜପତ୍ ସପ୍ତଶତୀ ଚଣ୍ଡୀ କୃତାଥୁ କବଚଂ ପୁରା। ଏହି ପୃଥିବୀରେ ଅଭିଚାରମୂଳକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଭୂଚର, ଖେଚର, କୁଳି, କୁଳକା, ଉପଦେଶିକା, ସହଜା, କୁଜଳା, ମାଳା, ଡାକିନୀ, ଶାକିନୀ, ଘୋରା, ଅନ୍ତରୀକ୍ଷଂ ଚରା, ମହାରାବ୍ୟ, ଡାକିନୀ, ଗୃହଭୂତ, ପିଶାଚ, ଯକ୍ଷ, ଗନ୍ଧର୍ବ, ରାକ୍ଷସ, ବ୍ରହ୍ମଦତ୍ୟ, ବେତାଳ, କୁଷ୍ମାଣ୍ଡ, ଭୈରବ ଆଦି କବଚାବୃତ୍ୟ ବ୍ୟକ୍ତିର ଦର୍ଶନରେ ବିନଷ୍ଟ ହୁଅନ୍ତି। ଆଉ ମଧ୍ୟ ଏହିଭଳି କବଚାବୃତ ବ୍ୟକ୍ତିର ରାଜ ଦରବାରରେ ମାନୋନ୍ନତି ଓ ଅନ୍ୟତ୍ର ପରମ ତେଜ। ଯାବଦ୍ ଭୂମଣ୍ଡଳ ଧୟତେଂ ସଶୈଳଂ ବନକାନନಂ ତାବତିଷ୍ଠତି ମେଦିନାଂ ସ୍ୱତନ୍ତ୍ରୀ ପୁତ୍ରପୁତ୍ରିକେ ଦେହନ୍ତେ ପରମଂ ସ୍ଥାନଂ ଯତ୍ ସୁରରୈପି ଦୁର୍ଲଭଂ ପ୍ରାପ୍ତୋତି ପୁରୁଷଂ ନିତ୍ୟଂ ମହାମାୟଂ ପ୍ରସାଦତଂ ତତ୍ର ଗଚ୍ଛତି ଗତ୍ୱାଶ୍ଚଂ ପୁନଶ୍ଚାଗମନାନହି ଲଭତେ ପରମଂ ରୂପଂ ଶିବनं ସୋହମୋଦତେ। ଇତି ଶ୍ରୀ ମାର୍କଣ୍ଡେୟ ପୁରାଣେ ଦେବୀ ମାହାତ୍ମ୍ୟେ ପାଠାଙ୍ଗ ହରିହର ବ୍ରହ୍ମ ବିରଚିତଂ ଦେବ୍ୟା କବଚಂ ସମାପ୍ତମ୍। ଏହିପରି କବଚ ଆବୃତ କରୁଥିବା ପୁରୁଷର ଯଶୋବୃଦ୍ଧି, କୀର୍ତ୍ତିବୃଦ୍ଧି ହୁଏ। ହେ ମୁନି, ହେ ସର୍ବକାମଦାୟକ କବଚ ସର୍ବଦା ଭକ୍ତିପୂର୍ଣ୍ଣ ଚିତ୍ତରେ ପାଠ କରିବା ବିଧେୟ। ଏହି କବଚ ପାଠ କରି ସାରିବା ପରେ ସପ୍ତଶତୀ ଚଣ୍ଡୀ ପାଠ କରିବାକୁ ହେବ। ତେବେ ଯାଇ ଚଣ୍ଡୀଜପ କଲେ ଯେଉଁ ସିଦ୍ଧି ଲାଭ ହେବାର କଥା, ତାହା ନିର୍ବିଘ୍ନରେ ପ୍ରାପ୍ତ ହେବ। ଯେତେ କାଳ ପର୍ଯ୍ୟନ୍ତ ଏହି ପର୍ବତ, ଜଳ, ବନ ଜଙ୍ଗଲ ଯୁକ୍ତ ପୃଥିବୀ ଅନନ୍ତ ନାଗ ବାସୁକୀ ଧାରଣ କରିଥିବେ, ସେତେ ଦିନ ପର୍ଯ୍ୟନ୍ତ ଚଣ୍ଡୀପାଠ କରୁଥିବା ବ୍ୟକ୍ତିର ପୌତ୍ର ପୌତ୍ରାଦି ପୃଥିବୀର ଅବସ୍ଥାନ କରୁଥିବେ ଏବଂ ମହାମାୟାଙ୍କ ପ୍ରସାଦରୁ ଚଣ୍ଡୀପାଠକ ଦେବଦୁର୍ଲଭ ନିତ୍ୟ ପରମସ୍ଥାନ ମୃତ୍ୟୁ ପରେ ପ୍ରାପ୍ତି ହୁଏ।